ମୁଁ କିଏ ମୁଁ? ଏ ପ୍ରଶ୍ନର ଉତ୍ତର ସରଳ ଭାଷାରେ ଦେବା କ'ଣ ସମ୍ଭବ? ମୁଁ ଏତେ ସରଳ ନୁହେଁ, ଜଟିଳ ବି ନୁହେଁ। ମୁଁ ବାରମ୍ବାର ମୋ ଭାବନାକୁ ତା କଳ୍ପନା ସହ ଝନ୍ତି ଦେଇ ଭୁଲିଯାଏ ଯେ ବାସ୍ତବତାର କ୍ଷୟ କୋଉଟା ଆଉ କଳ୍ପନାର କୋଉଟା। ମୁଁ ବୁଝିପାରେ ନା ଗଣିତର ଜଟିଳ ସିଦ୍ଧାନ୍ତ ଗୁଡ଼ା। ମୁଁ କାହିଁକି ଗୁଣନ ହରଣ କରି କହିବି ତୁମକୁ କୂଅର ଗଭୀରତା? ମୋତେ ତ କେବଳ ପାଣି ହିଁ ଦରକାର, ଯାହା ଏଠି ନାହିଁ, ମାନେ କୂଅ ବି ନାହିଁ ମୋ ପାଇଁ। ମୁଁ ବାରମ୍ବାର ଭୁଲିଯାଏ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଲାଇଟ୍ ଫ୍ୟାନ୍ର ସୁଇଚ୍ ବନ୍ଦ କରିବା, ଫୋନ୍କୁ ସାଇଲେଣ୍ଟ କରିବା, କାହାକୁ ହୃଦୟର କଥା କହିବା, ଜୀବନର କିଛି ଅନୁଭୂତି, କିଛି ତାରିଖ, କିଛି ତିଥି। କାହିଁକିନା ମୁଁ ବ୍ୟସ୍ତ ରୁହେ କିଛି ନ କରିବାରେ, ସବୁ କିଛି ଏକାଥରେ କରିବାର ବ୍ୟର୍ଥ ପ୍ରୟାସରେ। ଏକାଥରେ ଦିଟା ଡଙ୍ଗାରେ ପାଦ ନ ରଖିବାକୁ ମୋତେ ବାରମ୍ବାର କୁହାଯାଏ। ମୁଁ ଭାବେ ନିଜ ଢେଉ ସହ ସଂଘର୍ଷ କରି ନିଜ ଗଭୀରତାରେ ବୁଡ଼ି ଯାଉଥିବା ସାଗର ମୁଁ ନୂଆ ନୂଆ ପହଁରିବା ଶିଖୁଛି। ମୋତେ ଲାଗେ ମୁଁ ଗୋଟିଏ ଏମିତି କବିତା ଯାହା ସମସ୍ତଙ୍କ ହୃଦୟର ସୀମାକୁ ଛୁଇଁ ଫେରିଆସେ। ମୋ ହାତରେ ବାରମ୍ବାର ଭାଙ୍ଗିଯାଏ ଦାମୀ ଜିନିଷ ଗୁଡ଼ା। ଜିନିଷର ମାନେ ଏଠି ହୃଦୟ, ସ୍ୱପ୍ନ, ନୀରବତା ଆଉ ଆଶା। ହଁ, ମୁଁ ଜାଣେ ଯେ ଯୋଡ଼ା ଯାଇପାରେ ଭଙ୍ଗା ଜିନିଷକୁ ବି। ଯୋଡ଼ା ହେଲା ପରେ ବି ତାହା ପୂର୍ବ ଭଳି କାମ କରେ। ମୁଁ ସବୁବେଳେ ଏହି ଦ୍ୱନ୍ଦ୍ୱରେ ରୁହେ କି କେମିତି କହିବି ତୁମକୁ ଯେ ଗୋଟେ ରାସ୍ତା ଅନ୍ୟ ଅପେକ୍ଷା ଭଲ ବୋଲି, ଯେଉଁ ରାସ୍ତାରେ ମୁଁ କେବେ ଚାଲିନି। ବିକଳ୍ପ ଦୁଇଟି, ଧଳା ଆଉ କଳା, କିନ୍ତୁ ବାସ୍ତବତା ହେଉଛି ଧୂସର। ମୁଁ ଏତେ ସରଳ ନୁହେଁ, ଜଟିଳ ବି ନୁହେଁ। ମୁଁ କେବଳ ମୁଁ।